ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜାନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଇସ୍ରୋ ଦ୍ୱାରା ଯେ କି ଚନ୍ଦ୍ରଯାନ 3ର ସଫଳ ହେଲା ପରେ ବହୁତ ଲୋକମାନେ ଖାଲି ଇସ୍ରୋ ଉପରେ ସବୁକିଛି ଜାଣିବାକୁ ଚାହୁଁଛନ୍ତି। ମୁଁ ସେଇ ବିଷୟରେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି ଯେ କି ଏତେ ସଫଳତାର ବିଜୟ କରିବା ପରେ ଇସ୍ରୋର ସମସ୍ତ କର୍ମଚାରୀଙ୍କ ଦରମା କେତେ ଲେଖା, ବୈଜ୍ଞାନିକର ଦରମା କେତେ ଲେଖା, ବହୁତ ଲୋକଙ୍କ ମନରେ ସନ୍ଦେହ ଥିବ, ଜାଣିନଥିବେ। ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଇସ୍ରୋର ବୈଜ୍ଞାନିକମାନଙ୍କୁ କେତେ ଦରମା ମିଳେ। ଜାଣନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଚନ୍ଦ୍ରଯାନ 3ର ସକ୍ସେସ୍ ମୁହୂର୍ତ୍ତରେ ଦେଖନ୍ତୁ, ସମସ୍ତଙ୍କ ହାତରୁ ତାଳି ଉଠି ଯାଇଥିଲା ଯେ କି ସେମାନେ କେମିତି ଅପେକ୍ଷା କରିଥିଲେ ଚନ୍ଦ୍ରଯାନ 3 ଅବତରଣ କରିବ ସଫଳ ଭାବରେ। ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ସେମାନଙ୍କ ପାଇଁ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଇସ୍ରୋର ବୈଜ୍ଞାନିକମାନେ କେତେ ଦରମା ପାଆନ୍ତି। ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରଭୂମିରେ ଚନ୍ଦ୍ରଯାନ 3କୁ ଅବତରଣ କରି ବିଶ୍ୱରେ ନିଜର ଦବଦବା ବଢ଼ାଇଛନ୍ତି, ବିଶେଷ କରି ଯେଉଁଠାରେ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଲୋକମାନେ ଭାରତୀୟ ମହାକାଶ ଗବେଷଣା ସଂଗଠନରେ, ଅର୍ଥାତ୍ ଅନେକ ସ୍ତରରେ ଇସ୍ରୋରେ ଚାକିରି ପାଆନ୍ତି। ପିଅନ ଠାରୁ ବୈଜ୍ଞାନିକ ନିଯୁକ୍ତି ପାଇଁ ଏଠାରେ ବିଭିନ୍ନ ସ୍ତରର ପରୀକ୍ଷା ଅଛି। ବିଭିନ୍ନ ପଦବୀ ପାଇଁ ଏଠାରେ ଦରମା ମଧ୍ୟ ଭିନ୍ନ ଅଟେ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତି ଇଞ୍ଜିନିୟର ଭାବରେ ଇସ୍ରୋରେ ଯୋଗ ଦିଅନ୍ତି, ତେବେ ତାଙ୍କର ପ୍ରାରମ୍ଭିକ ଦରମା 37,400ରୁ 67,000 ମଧ୍ୟରେ ରହିଥାଏ। ଯେତେବେଳେ ଯଦି ଆପଣ ଇସ୍ରୋରେ ସିନିୟର ସାଇଣ୍ଟିଷ୍ଟ ପଦ ପାଇଁ ନିଯୁକ୍ତି ହୁଅନ୍ତି, ତେବେ ଆପଣଙ୍କର ପ୍ରାରମ୍ଭିକ ଦରମା 75,000ରୁ 80,000 ମଧ୍ୟରେ ରହିବ। ହେଲେ ଏଥିରେ ଅନେକ ପ୍ରକାରର ଭତ୍ତା ଯୋଗ କରାଯାଏ, ତେବେ ଏହା ପ୍ରାୟ 1 ଲକ୍ଷରେ ପହଞ୍ଚିବ। ଇସ୍ରୋ ବୈଜ୍ଞାନିକମାନେ ବେତନ ସହିତ ଅନେକ ସୁବିଧା ପାଆନ୍ତି, ଯାହାକୁ ଆପଣ କୌଣସି ବ୍ୟକ୍ତିଗତ ଚାକିରିରେ ପାଇବେ ନାହିଁ। ସାଧାରଣ ସରକାରୀ ଚାକିରିରେ ମଧ୍ୟ ଏଭଳି ସୁବିଧା ଉପଲବ୍ଧ ନାହିଁ। ଏଥିରେ ଘର, ପରିବହନ, ସୁରକ୍ଷା ଭଳି ଜିନିଷ ଅନ୍ତର୍ଭୁକ୍ତ କରାଯାଇଛି। ଏହା ସହିତ ସେମାନେ ସିଧାସଳଖ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରନ୍ତି, ତେଣୁ ସେମାନଙ୍କର ଦରମା ମଧ୍ୟ ଠିକ୍ ସମୟରେ ଆସିଥାଏ। ଏହି ଲୋକମାନଙ୍କର ଦରମା ଥାଏ ସର୍ବାଧିକ, ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ଇସ୍ରୋରେ କିଛି ପୋଷ୍ଟ ଅଛି ଯେଉଁଥିରେ ଚାକିରି ଖୋଜୁଥିବା ବ୍ୟକ୍ତି ସର୍ବାଧିକ ବେତନ ପାଆନ୍ତି। ଏହି ଦରମା ଯେକୌଣସି ଆଇଏଏସ୍ କିମ୍ବା ଆଇପିଏସ୍ ଅପେକ୍ଷା ଅଧିକ। କହିବାକୁ ଗଲେ, ବୈଜ୍ଞାନିକ ଇଞ୍ଜିନିୟର ଏସ୍ଏଫ୍, ବୈଜ୍ଞାନିକ ଇଞ୍ଜିନିୟର ଏସ୍ଜି, ବୈଜ୍ଞାନିକ ଇଞ୍ଜିନିୟର ଏମ୍ଜି, ବୈଜ୍ଞାନିକ ଇଞ୍ଜିନିୟର ଏଚ୍, ଆଉଟଷ୍ଟାଣ୍ଡିଂ ବୈଜ୍ଞାନିକ, ଯେଉଁ ପଦବୀ ଗୁଡ଼ିକ ସର୍ବାଧିକ ଦରମା ହୋଇଥାଏ। ଦେଖନ୍ତୁ, ଇସ୍ରୋରେ ଯେଉଁମାନେ ସର୍ଭିସ କରୁଛନ୍ତି, ଏଇଭଳି ଭାବରେ ସେମାନେ ଦରମା ପାଆନ୍ତି, ଯାହା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିଲି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, କାହିଁକି ନା ଇସ୍ରୋ ବିଷୟରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ମୁଁ ଏଇ ଛୋଟ ମେସେଜଟିଏ ଦେଲି। ଯଦି ଭଲ ଲାଗୁଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।